ଏହି ପ୍ରକାର 9 ୱାଟ୍ ଏଲଇଡି ବଲ୍ବ ଖରାପ ହେଇଗଲେ ଫୋପାଡ଼ି ଦେଉଛନ୍ତି କି? ଫୋପାଡ଼ନ୍ତୁ ନାହିଁ। ଏମିତି ଏକ ରିପେୟାରିଂ ଟ୍ରିକ୍ କହିବି, ନା ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ହେବ ନା ଆପଣଙ୍କୁ ମେକାନିକ ହେବାକୁ ପଡ଼ିବ। ଏହି ବଲ୍ବକୁ ରିପେୟାରିଂ କରିବା ପାଇଁ ଆପଣଙ୍କୁ ସୋଲ୍ଡରିଂ ଆଇରନ୍ କିଣିବାକୁ ବି ପଡ଼ିବ ନାହିଁ। ଏହି ପେନସିଲ ସାହାଯ୍ୟରେ ବିଲକୁଲ ଫ୍ରିରେ ରିପେୟାରିଂ କରିପାରିବେ। ଚାଲନ୍ତୁ ପ୍ରଥମେ ଦେଖିନେବା ଏଲଇଡି ବଲ୍ବଟି ଖରାପ ଅଛି କି ନାହିଁ। ଦେଖିପାରୁଥିବେ ଏଲଇଡି ବଲ୍ବକୁ ହୋଲ୍ଡରରେ ଲଗାଇଲେ ପୁରା ଡିମ୍ ଡିମ୍ ଜଳୁଛି, ମାନେ ବଲ୍ବ ନ ଜଳିବା ସହିତ ସମାନ। ଏହି ଏଲଇଡି ବଲ୍ବର କ'ଣ ଖରାପ ଅଛି ଜାଣିବା ପାଇଁ ପ୍ରଥମେ ଡିଫ୍ୟୁଜରକୁ ଖୋଲିଦେବା ଆଉ ଦେଖିବା କେମିତି ଫ୍ରିରେ ପେନସିଲ ସାହାଯ୍ୟରେ ରିପେୟାରିଂ ହେଇପାରିବ। ବଲ୍ବର ଡିଫ୍ୟୁଜରକୁ ଖୋଲିଲା ପରେ ଆଉ ଥରେ ହୋଲ୍ଡରରେ ଲଗାଇକି ଏମିତି ଏକ ତାର ସାହାଯ୍ୟରେ ପ୍ରତି ଏଲଇଡିକୁ ଗୋଟି ଗୋଟି କରି ଚେକ୍ କରିଦେବା। ଚେକ୍ କରିବା ମାନେ ପ୍ରତ୍ୟେକ ଏଲଇଡିକୁ ସର୍ଟ କରିକି ଦେଖିବା। ସର୍ଟ କରିବା ଦ୍ୱାରା ଖରାପ ଥିବା ଏଲଇଡିକୁ ଛାଡ଼ିକି ବାକି ଏଲଇଡି ସବୁ ଜଳିବାକୁ ଲାଗିବ। ଦେଖିପାରୁଥିବେ ଏହି ପ୍ରୋସେସରେ ଜଣା ପଡ଼ିଗଲା ଯେ ଏହି ଏଲଇଡି ବଲ୍ବଟି ଖରାପ ଅଛି। ଖରାପ ଥିବା ଏଲଇଡି ବଲ୍ବଟିକୁ ମାର୍କରରେ ମାର୍କିଂ କରିଦେବା ଆଉ ତାପରେ ମାର୍କିଂ କରିଥିବା ଖରାପ ଏଲଇଡି ବଲ୍ବଟିକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଠିକ୍ ଏହିପରି ଭାବେ ଓପାଡ଼ି ଦେବା। ଖରାପ ଥିବା ଏଲଇଡି ବଲ୍ବଟିକୁ ବାହାର କରିସାରିଲା ପରେ ଏମିତି ଏକ ପେନସିଲ ଆଣିବାକୁ ପଡ଼ିବ। ପେନସିଲ ମଝିରେ ଲାଗିଥିବା ଏହି କାର୍ବନଟିକୁ ବ୍ଲେଡ୍ ସାହାଯ୍ୟରେ ଏମିତି କୁରିଦେବା। ଆଉ ତାପରେ ପେନସିଲରୁ ବାହାରିଥିବା ଏହି କଳା ଗୁଣ୍ଡ ଗୁଡ଼ିକୁ ଖରାପ ହେଇଥିବା ଏଲଇଡି ଉପରେ ଲଗାଇଦେବା। ଲଗାଇଥିବା କାର୍ବନ ଖସି ପଡ଼ିବ। ପରମାନେଣ୍ଟଲି ଫିକ୍ସ କରିବା ପାଇଁ ଫେବିକ୍ୱିକ୍ ଟିକେ ଲଗାଇଦେବା। ଆଉ ତାପରେ ଏଲଇଡି ବଲ୍ବଟିକୁ ହୋଲ୍ଡରରେ ଲଗାଇକି ଦେଖିବା, ଆଗ ଭଳି ଫୁଲ୍ ବ୍ରାଇଟନେସରେ ଜଳିବାକୁ ଲାଗିବ। ଯଦି କିଛି ଶିଖିବାକୁ ପାଇଥିବେ ଏହି ଭିଡ଼ିଓରେ ଲାଇକ୍ କରିବାକୁ ଭୁଲିବେନି।